ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ପବିତ୍ର ବାଇବେଲରୁ ଏକ ଶକ୍ତିଶାଳୀ ବାକ୍ୟ ପଢ଼ିବା, ଯାହା ଆମ ଜୀବନ ପାଇଁ ଏକ ବଡ଼ ଶିକ୍ଷା ଦିଏ। ଆସନ୍ତୁ, ମାଥିଉ 16ର 24 ଏବଂ 26 ପଦରେ ଲେଖା ଅଛି, ଯୀଶୁ କ'ଣ କହିଛନ୍ତି ତାହା ଶୁଣିବା। ସମଗ୍ର ଦୁନିଆ ଜିତିଲେ ମଧ୍ୟ ଯଦି ନିଜ ଜୀବନ ହରାଇଦେଲେ, ତେବେ ଲାଭ କ'ଣ? କେହି ଯଦି ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ଆପଣା କ୍ରୁଶ ନେଇ ମୋହର ଅନୁଗମନ କରୁ। ଯୀଶୁଙ୍କୁ ଅନୁସରଣ କରିବା ମାନେ କେବଳ ତାଙ୍କ ବିଷୟରେ ଶୁଣିବା ନୁହେଁ, ନିଜ ଇଚ୍ଛାଠାରୁ ତାଙ୍କ ଇଚ୍ଛାକୁ ସତ୍ୟ, ପ୍ରେମ ଓ ବିଶ୍ୱାସର ପଥରେ ଚାଲିବା। ଯୀଶୁଙ୍କୁ ଅନୁସରଣ କରିବା ମାନେ କେବଳ ତାଙ୍କ ବିଷୟରେ ଶୁଣିବା ନୁହେଁ, ନିଜ ଇଚ୍ଛାଠାରୁ ତାଙ୍କ ଇଚ୍ଛାକୁ ପ୍ରଥମ ସ୍ଥାନ ଦେବା ଉଚିତ, ସତ୍ୟ, ପ୍ରେମ ଓ ବିଶ୍ୱାସର ପଥରେ ଚାଲିବା। ଦୁନିଆର ସବୁକିଛି ମିଳିଲେ ମଧ୍ୟ ଯଦି ଆତ୍ମାର ମୂଲ୍ୟ ହରାଇଦେଲେ, ତାହାର ଲାଭ କ'ଣ? ଆଜିଠାରୁ ଯୀଶୁଙ୍କୁ ଅନୁସରଣ କରନ୍ତୁ। ଅଧିକ ବାଇବେଲ ବାକ୍ୟ ପାଇଁ ଫଲୋ କରନ୍ତୁ।